ଆମେ ତ ଏକ ତ ଆମ ଗ୍ରାମର ବାସିନ୍ଦା ସିଏ। ଦ୍ୱିତୀୟ କଥା, ମୁଁ ଏଇ ଟାଟାରେ ଭୂଷଣ ଥିଲା ବେଳକୁ ମୁଁ 18 ବର୍ଷ କାଳ ୟୁନିୟନର ଜେନେରାଲ ସେକ୍ରେଟାରୀ ଥିଲି। ତେଣୁ ଆମେ ଯାହା ବି ଦେଖୁଛୁ, ଯେତେବେଳେ ଭୂଷଣ ଥିଲା ଆଉ ଟାଟା ଭିତରେ ବହୁତ ଫରକ। ଟାଟା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି ଆଉ ଭଲ କାମ କରୁଛି। ଆଜି ଯୋଉ ଡେଥ୍ ହେଇଥିଲା, 5 ଦିନ ପୂର୍ବରୁ ଯୋଉ ଡେଥ୍ ହେଇଥିଲା, ଏସବୁ ମେଡିକାଲ ଗ୍ରାଉଣ୍ଡରେ ଡେଥ୍ ହେଇଥିଲା। ସେଥିରେ ଟାଟାର କିଛି ଭୁଲ ନଥିଲା। ତଥାପି ଗ୍ରାମ ଲୋକବାସୀଙ୍କ ସାଙ୍ଗରେ ଆମର ସରପଞ୍ଚ, ଅନ୍ୟାନ୍ୟ ଆମର ବନ୍ଧୁ, ଅନ୍ୟାନ୍ୟ ସମସ୍ତେ ମିଳିତ ଭାବରେ ଆମେ ଆସିକିରି ପ୍ରୋଟେକ୍ସନ ଦେଇଥିଲୁ ଟାଟାକୁ। ଆସିକିରି ଗେଟ୍ ଲୋକ ଯୋଉ ଆନ୍ଦୋଳନ କରିଥିଲେ, ତାର ଆଜି ସମାଧାନ ହେଲା। ସମାଧାନରେ ସେ ଯୋଉ ସ୍ତ୍ରୀ, ଯୋଉ ଲୋକ ମରିଛି, ତା ସ୍ତ୍ରୀ କି 60 ବର୍ଷ ପର୍ଯ୍ୟନ୍ତ ସେ ନିଯୁକ୍ତି ଏଡେ କରିବ। ସେ କଣ୍ଟ୍ରାକ୍ଟର ପଳେଇଗଲେ କରିବ, ରହିଲେ କରିବ। ଦ୍ୱିତୀୟ କଥା, ତା ଝିଅଟିକି ସ୍କଲାରସିପ ମାଧ୍ୟମରେ ପାଠ ପଢାଯିବ। ତୃତୀୟରେ, ତାର ଯେତେ ପ୍ରକାର ବେନିଫିଟ, ପିଏଫ ରୁ ଆରମ୍ଭ କରି ପିଏଫ ରୁ ସବୁ ପାଇବ, ତାର ପେନସନ ସ୍କିମରେ ପଇସା ପାଇବ। ତା ସହିତ ଏକ୍ସଗ୍ରେସିଆ ଅନ୍ୟାନ୍ୟ ମିଶିକି ତାକୁ 17 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରାଗଲା। ତେଣୁ ଆମେ ଏଇ ଯୋଉ ଜିନିଷ ଆମକୁ ଟାଟା କମ୍ପାନୀ ସହଯୋଗ କଲେ ଯୋଉଟେ ନର୍ମାଲ ଡେଥରେ, ସେଥିପାଇଁ ଆମେ ବି ତାଙ୍କୁ ଧନ୍ୟବାଦ ଦଉଛୁ। ଯୋଉ ଗ୍ରାମବାସୀ, ଆମର ଯୋଉ ପବ୍ଲିକ ଏଥିରେ ସହଯୋଗ କରିଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଗୋଟେ ଜାଗାରେ ଦେଖିବାକୁ ଗୋଟେ ପରିବାର ପାଖରେ ଜଣେ ବୃଦ୍ଧ ବାପା ଜଣେ ଅଛନ୍ତି, ତାଙ୍କ ପାଇଁ କିଛି ରହିଲା କି ସହାନୁଭୂତି? ତାଙ୍କ ବାପା, ସେ ଯୋଉ 17 ଲକ୍ଷ ଟଙ୍କା ଯିବ, ତାଙ୍କ ବାପା ସେଥିରେ ନୋମିନି ରହିବେ। ସେଥିରେ ତା ବାପାର ଭାଗ ଅଛି, କାରଣ ଗୋଟେ ପୁଅ ଏକ୍ସପାୟାର କରିଗଲେ ତା ବାପାର ନିହାତି ଭାଗ ରହୁଛି। ତେଣୁ ସେ ଯୋଉ ଜଏଣ୍ଟ ଆକାଉଣ୍ଟ ଖୋଲା ହବ, ତା ଝିଅ, ତା ସ୍ତ୍ରୀ, ତା ବାପା ମିଳିତ ଭାବରେ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ତା ବାପା ବି ଏଥିରୁ ପ୍ରତିପୋଷଣ ହବ।